ମୁଁ 2 ତାରିଖରୁ କ୍ୟାମ୍ପ ଆଟେଣ୍ଡ କରିଛି ଏବଂ ମୋ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ଥିଲି। ମୋର ମେନ୍ ହେଲା ଡିପ୍ରେସନ୍, ଡାଇବେଟିକ୍, ବିପି, ସୋଲଜର ପେନ୍। ଏଇ 6 ଦିନ ଭିତରେ ମୋର ଏଇ ସବୁ ଗୁଡ଼ାକ କମିଛି, ବହୁତ କମିଛି। ତାପରେ ଆପଣଙ୍କର ଯେଉଁ ଆତ୍ୟନ୍ତ ବ୍ୟବହାର, ତାହା ଦ୍ୱାରା ମୁଁ 50% ରୋଗ ମୋର ଭଲ ହେଇଛି। ଫ୍ୟାଟି ଲିଭରକୁ ନେଇକିନା ବହୁତ ଲୋକଙ୍କର ଟେନସନ୍ ଥାଏ ଏବଂ ଲୋକ ଭାବନ୍ତି ମୋର ତ ପେଟ ବଡ଼ ନାହିଁ, ମୋର ଫ୍ୟାଟି ଲିଭର କେମିତି ହେଲା। ପେଟ ବଡ଼ ଥିଲେ ବି ଫ୍ୟାଟି ଲିଭର, ନଥିଲେ ବି ବେଳେ ଫ୍ୟାଟି ଲିଭର ହେବ, ବୁଝିପାରିଲେ। ଲୋକ କହନ୍ତି କେଉଁ ଟେଷ୍ଟ କଲେ ଆମେ ଜାଣିପାରିବା? ଆପଣ କହିବୁ, ଆମେ ସିମ୍ପୁଲ କହିଥାଉ, ଏସ୍ଜିଓଟି ଟେଷ୍ଟ କରିଦେବି ଆପଣ, ଲିଭର ପ୍ରୋଫାଇଲ୍ ଟେଷ୍ଟ ବୋଲି କହିଥାଉ। ଇଫ୍ ଇଟ୍ ଇଜ୍ ମୋର ଦେନ୍ 25 ଆଜ୍ ପର୍ ଦ ରିସେଣ୍ଟ ରିସର୍ଚ୍ଚ, ଇଫ୍ ଇଟ୍ ଇଜ୍ ମୋର ଦେନ୍ 25 ଦ୍ୟାଟ୍ସ କଲ୍ ଫ୍ୟାଟି ଲିଭର। ଷ୍ଟାର୍ଟ ହେଇଗଲାଣି ଆପଣଙ୍କର, ଅଲ୍ଟ୍ରାସାଉଣ୍ଡ ବି କରାଯାଏ, ଫାଇବ୍ର ସ୍କାନ୍ ବି କରାଯାଏ। ଅଲ୍ଟ୍ରାସାଉଣ୍ଡରେ ଆପଣ ଗ୍ରେଡ୍ ଜାଣିପାରିବେ, ଗ୍ରେଡ୍ 1, ଗ୍ରେଡ୍ 2, ଗ୍ରେଡ୍ 3, ବଟ୍ ଫାଇବ୍ର ସ୍କାନ୍ ଅଛି, ସେଥିରେ ଆହୁରି ଡିଟେଲ୍ ଜାଣିପାରିବେ ଆପଣଙ୍କ ସ୍କୋର କେତେ ଅଛି। ସୋ ଦିଜ୍ ଆର୍ ଦ ସମ୍ ଟେଷ୍ଟିଂ ବିଷୟରେ ଆପଣ କହିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଲୋକ କୁହନ୍ତି କ'ଣ ପାଇଁ ମୋତେ ଡାଇବେଟିସ୍ ହେଲା, ମୁଁ କହିଥାଏ ଫ୍ୟାଟି ଲିଭର ପାଇଁ ଡାଇବେଟିସ୍ ହେଲା, ଫ୍ୟାଟି ଲିଭର ପାଇଁ ବ୍ଲଡ଼୍ ପ୍ରେସର ବଢ଼ିଲା। ଫ୍ୟାଟି ଲିଭର ଯେତେବେଳେ ହେଇଯାଏ ଆପଣଙ୍କ ପାନକ୍ରିଆସ୍କୁ ସେ ଫ୍ୟାଟ୍ରେ କଭର୍ କରିଦିଏ, ତ ଡାଇବେଟିସ୍ ହେଇଯିବ। ଏବଂ ସେଇ ଫ୍ୟାଟ୍ଟା ଯେତେବେଳେ ଆପଣଙ୍କ ରକ୍ତ ନଳୀକୁ ବ୍ଲକ୍ କରିବ, ବ୍ଲଡ଼୍ ପ୍ରେସର ହେଇଯିବ, ବୁଝିହେଲା। ଦେଖନ୍ତୁ ଗୋଟେ ଜିନିଷ କେତେ କାଣ୍ଡ କରୁଛି, ଲୋକ ପଚାରିବେ ସାର୍ କ'ଣ ପାଇଁ ଫ୍ୟାଟି ଲିଭର ହେଉଛି। ମୁଁ ସିମ୍ପୁଲ୍ ଆନ୍ସର୍ ଦେଇଥାଏ, ଫ୍ୟାଟି ଲିଭର ସୁଗର ପାଇଁ ହେଉଛି, ସୁଗରି ଫୁଡ୍ ପାଇଁ ହେଉଛି। ଆପଣ ଯେଉଁ ଏତେ ଏତେ ଭାତ ରୁଟି ଖାଉଛନ୍ତି ନା ସାର୍, ଆପଣ ଯେଉଁ ପ୍ରୋସେସ୍ଡ ଫୁଡ୍ ମାର୍କେଟ୍ ଜିନିଷ ଖାଉଛନ୍ତି, ସବୁ ମିଠା ବେଶୀ ଖାଉଛନ୍ତି, ସୁଗର ଅଛି, ଦ୍ୟାଟ୍ ଇଜ୍ ଦ କଜ୍ ଅଫ୍ ଫ୍ୟାଟି ଲିଭର। ଆଲକୋହଲ ପୁଅଛନ୍ତି, ଆଉ ଗୋଟେ ଆଲକୋହଲିକ୍ ଫ୍ୟାଟି ଲିଭର। ବଟ୍ ମନେ ରଖନ୍ତୁ, ଏବେ ବେଶୀ ଆଲକୋହଲିକ୍ ଫ୍ୟାଟି ଲିଭର ଆମେ ପାଉନୁ, ଏବେ ବେଶୀ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ଆମେ ପାଉଛୁ, ଦ୍ୟାଟ୍କୁ ଆମେ NAFLD ବୋଲି କହୁଛୁ। ଆଲକୋହଲ ସେମାନେ ପିଇବେ, ସେମାନେ କହିବେ ସାର୍ ମୁଁ ତ କେବେ ଆଲକୋହଲ ପିଏନି, ମୋର ଫ୍ୟାଟି ଲିଭର କେମିତି ହେଲା? କାରଣ ବୁଝିପାରିଲେ ତ ଏବେ କ'ଣ, ବିକଜ୍ ଅଫ୍ ସୁଗରି ଫୁଡ୍। ଆଣ୍ଡ ସୁଗରି ଫୁଡ୍ କ'ଣ କରିବ, ଇନ୍ସୁଲିନ୍କୁ ସ୍ପାଇକ୍ କରିବ। ଲୋକ ପଚାରିବେ ସାର୍ ସୁଗର ଖାଇଲେ ଫ୍ୟାଟ୍ କେମିତି ହେଲା, ସେଇଟା ହିଁ ମୁଁ ବୁଝାଉଛି, ସେଇଟା ହିଁ ଲୋକଙ୍କୁ ବୁଝାଉଛି। ଆପଣ ଯଦି ସୁଗରି ଫୁଡ୍ ଖାଉଛନ୍ତି, ଆପଣଙ୍କ ଗୋଟେ ହରମୋନ୍ ସିକ୍ରେସନ୍ ହେଉଛି, ଦ୍ୟାଟ୍ ଇଜ୍ କଲ୍ ଇନ୍ସୁଲିନ୍। ସେ କ'ଣ କରିବ, ଏକ୍ସଟ୍ରା ସୁଗରକୁ ଚର୍ବି କରିକି ଜମା କରିଦେବ, ଲିଭରରେ ଜମା କରିଦେଲେ ଫ୍ୟାଟି ଲିଭର ହେଲା। ଏବଂ ସେଇ ଫ୍ୟାଟ୍ଟା ଯଦି ଖସି ଆପଣଙ୍କର ତା ତଳେ ଗଲବ୍ଲାଡ଼ର ଅଛି ନା, ଗଲବ୍ଲାଡ଼ର ଭିତରେ ପଳେଇ ଆସିବ ପିତ୍ତକୋଷ, ତାକୁ ଆମେ ଗଲ୍ଷ୍ଟୋନ୍ ବୋଲି କହୁଛୁ। ଲୋକ କୁହନ୍ତି ଗଲ୍ଷ୍ଟୋନ୍ ବୋଲି ତ ସାର୍ ପଥରୀ ଥିବ ସେ ଭିତରେ, ନାଇଁ ପଥରୀ କିଛି ନୁହଁ, ସେଇଟା ସେଇଟା ମିକ୍ସ ଷ୍ଟୋନ୍ଟା, କୋଲେଷ୍ଟ୍ରୋଲ୍ ଷ୍ଟୋନ୍ଟା ବି କ'ଣ, ସେ ଫ୍ୟାଟ୍ଟା ସେଇଟା। ଏବେ ବୁଝିପାରିଲେ ତ, ଲୋକ ଭାବନ୍ତି ଲୋକଙ୍କର ବହୁତ ସାର୍ ସେଠି ତ ପଥରୀ ଥିବ, ପଥର ଥିବ କେମିତି ବାହାର କରିଦେ, ନୋ ଇଟ୍ସ ନଟ୍ ପଥରୀ ୟାର୍, ଇଟ୍ସ ଦ ୟୋର୍ ଦ୍ୟାଟ୍ ଫ୍ୟାଟ୍, ଏକ୍ସେସ୍ ଫ୍ୟାଟ୍ ଯେଉଁ ଜମା ହେଇଛି ଆପଣଙ୍କ ଟ୍ରାଇଗ୍ଲିସେରାଇଡ୍ ହାଇ ହୋଇଥିବ। ପ୍ରାୟ ଫ୍ୟାଟି ଲିଭରଙ୍କର ଦେଖିବେ ଟ୍ରାଇଗ୍ଲିସେରାଇଡ୍ ହାଇ ଥିବ, ତାଙ୍କର କୋଲେଷ୍ଟ୍ରୋଲ୍ ହାଇ ଥିବ, ଆଣ୍ଡ ସୋ ମେନି ଇସ୍ୟୁସ୍, SGOT, SGPT ହାଇ ଥିବ। ସୋ ଆମର ମେନ୍ କନ୍ସେପ୍ଟ କ'ଣ, ୱି ନିଡ୍ ଟୁ ରିଡ୍ୟୁସ୍ ଦିସ୍, ରାଇଟ୍। ସୋ ପ୍ରଥମେ କ'ଣ କରିବା, କାର୍ବୋହାଇଡ୍ରେଟ୍କୁ ଲୋ କରିବା, ସୁଗରି ଫୁଡ୍କୁ କମ୍ କରିବା, ବୁଝିହେଲା। ଏବଂ ଯେଉଁ 5ଟା ପ୍ରୋଟୋକଲ୍ ଆପଣଙ୍କୁ ବତେଇଲୁ ଆମ କ୍ୟାମ୍ପରେ, କ'ଣ ବତେଇଲୁ, ଫାର୍ଷ୍ଟ ଟାଇମ୍ ବତେଇଲୁ, ଫାର୍ଷ୍ଟ ଦିନ କ'ଣ, ଫୁଡ୍ ପ୍ଲେଟ୍ କେମିତି ସୁଧାର କରିବା ଦେଖେଇଲୁ ଆପଣଙ୍କୁ, କ'ଣ ଖରାପ ଚାଲିଛି କ'ଣ କରିବା। ହଁ, ସେକେଣ୍ଡ ଡେରେ ବତେଇଲୁ କ'ଣ, ଡିଟକ୍ସ କେମିତି କରିବା, ପାୱାର କଫି, କଫି ଗୋଟେ ବହୁତ ବଢ଼ିଆ ଜିନିଷ ଫ୍ରେଣ୍ଡସ୍, ମନେ ରଖନ୍ତୁ, କିନ୍ତୁ ଚିନି ମିଶେଇକି ପିଇବେନି, ଚିନି ମିଶେଇକି ପିଇଲେ ସେଇଟା ଅଲଗା ହେଇଯିବ, ବିଷ ହେଇଯିବ, ବିନା ଚିନିବାଲା ହେଲ୍ଦି ଫ୍ୟାଟ୍ ଆମେ ତାକୁ ପାୱାର କଫି କହିଥାଉ ଆମ ପ୍ରୋଟୋକଲ୍ରେ। ଥାର୍ଡ଼ ଜିନିଷ କ'ଣ କଲୁ, ଇନିମା, କଫି ଇନିମା। ଫୋର୍ଥ ଜିନିଷ କ'ଣ କଲୁ, ହାଇଡ୍ରୋଥେରାପି, ବୁଝିପାରିଲେ, ଷ୍ଟିମ୍ ବା, ବାସ୍ ଏତିକି ଫଲୋ କରନ୍ତୁ ଆପଣ, ୟୁ ସି ଦ ମିରାକଲ୍, ରାଇଟ୍। ଆପଣଙ୍କ ଫ୍ୟାଟି ଲିଭର ପଳେଇବ, ସୁଗର ତ ବନ୍ଦ ହିଁ ହେଇଯିବ, ତାଙ୍କର ସୁଗର ମେଡ଼ିସିନ୍ ପୁରା ବନ୍ଦ ହେଇଗଲା, ଓକେ। ତା ସାଙ୍ଗରେ ସୋ ମେନି ଅଦର ବେନିଫିଟ୍ ସେ ପାଇଛନ୍ତି, ରବୀନ୍ଦ୍ର କୁମାର ସାହୁ ସାର୍, ସେ ଜଣେ ଟିଚର୍, ପୁଲସରାରୁ ଆସିଛନ୍ତି, ଏବଂ ତାଙ୍କର ଏକ୍ସପିରିଏନ୍ସ ଆମେ ଟିକେ ଶୁଣିଦେବା। ସାର୍ ଆପଣଙ୍କର ପର୍ସନାଲ୍ ଏକ୍ସପିରିଏନ୍ସ ଟିକେ ଆପଣ କୁହନ୍ତୁ। ମୁଁ 2 ତାରିଖରୁ କ୍ୟାମ୍ପ ଆଟେଣ୍ଡ କରିଛି ଏବଂ ମୋ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ଥିଲି। ମୋର ମେନ୍ ହେଲା ଡିପ୍ରେସନ୍, ଡାଇବେଟିକ୍, ବିପି, ସୋଲଜର ପେନ୍। ଏଇ 6 ଦିନ ଭିତରେ ମୋର ଏ ସବୁ ଗୁଡ଼ାକ କମିଛି, ବହୁତ କମିଛି। ତାପରେ ଆପଣଙ୍କର ଯେଉଁ ଆତ୍ୟନ୍ତ ବ୍ୟବହାର, ତାହା ଦ୍ୱାରା ମୁଁ 50% ରୋଗ ମୋର ଭଲ ହେଇଛି। ଏଠାର ଷ୍ଟାଫ୍ ମାନଙ୍କର ବ୍ୟବହାର ମଧ୍ୟ ଅତି ପରିବାର ଭଳି ଲାଗୁଛି। ଆଉ ମୁଁ ଏଠାରୁ ଗଲେ ମୋର ସାଙ୍ଗସାଥି ଏବଂ ଅନ୍ୟମାନଙ୍କୁ ବି ମଧ୍ୟ ମୁଁ
कहबी जे आपण माने भी मते जाई सेठा निरोग हे आसंतु ई जो एलोपैथिक मेडिसिन खाई आमे रोग को आपणाउछे आमको जेमिति भविष्य रे आउ रोग न होबो सेति पई आमे समस्ते चेष्टा करी एई जो कैंप आमो गंजाम रे अछि किंतु गंजाम रो एठारे पार्टिसिपेंट माने बहुत कम अछंती बड़ दुखर विषय दीपतल अंधार तेणु मु गंजाम रो भाई भौणी मान को बापा मा एवं समस्त को अनुरोध करछि समस्ते अधिक रु अधिक संख्या रे आसी निजर जीवन को सुरक्षा करंतु 100 वर्ष रु अधिक केमिति बंचिया पई उद्यम करंतु एवं सारंकर प्रत्येक परामर्श को समस्ते ग्रहण करंतु भविष्य रे जेमिति कि रोग आउ आम पाख छुईब नाही एथि पई मु समस्त को विनीत अनुरोध करूछि समस्ते बहुल भाव आसी सारंकर परामर्श रे निश्चित भाव रोगमुक्त हेबे एवं एथिरे द्वंद नाही। थैंक यू सो मच सर। एंड एबे टाइम आसिरानी नॉलेज इज पावर। यस सर नो सर निहत या सो एबे आपण ओनली कंट्रोल करंतुनी आपण रिवर्स करंतु एवं क्योर करंतु। थैंक यू सो मच फ्रेंड्स। ओनली मेडिसिन नै कि बंचंतुनी। लाइफ इज वेरी प्रेशियस। सेव योर हेल्थ। थैंक्स अ लॉट।